ମୁଁ ଯେତେବେଳେ ମୋ କାମରେ ଅସଫଳ ହେଲି ଲୋକେ ହସିଲେ, ମୋ ଉପରେ ବିଶ୍ୱାସ ରଖିଲେନି। କିନ୍ତୁ ମୁଁ ଚେଷ୍ଟା ବନ୍ଦ କଲିନି, କାରଣ ମୁଁ ଜାଣିଛି ଜୀବନରେ କେହି କୌଣସି କାମରେ ଥରେ ଅସଫଳ ହେଲେ ହାରିଯାଏନି, ବରଂ ସେଇ ଲୋକ ହାରିଯାଏ ଯିଏ ଥରେ ହାରିଗଲେ ପୁଣି ଥରେ ସେହି କାମ କରିବାକୁ ଚେଷ୍ଟା ଛାଡ଼ିଦିଏ। ଲୋକମାନେ କହୁଥିଲେ ତୁମେ ପାରିବନି, କିନ୍ତୁ ମୋର ଆତ୍ମବିଶ୍ୱାସ ଥିଲା ମୁଁ ନିଶ୍ଚୟ ପାରିବି। ମୁଁ ଜଣେ ଅସାଧାରଣ ଲୋକ ନୁହେଁ, କିନ୍ତୁ ମୋର ଇଚ୍ଛା ଶକ୍ତି ହେଉଛି ଅସାଧାରଣ। ଆଉ ମୋର ଚେଷ୍ଟା ହେଉଛି ସେଇ ଶକ୍ତି ଯାହାକୁ ମୁଁ ବନ୍ଦ କରିଦେଲେ ମୋ ଜୀବନ ମୋତେ ମୂକ ଭଳି ଲାଗେ। ଲୋକେ ଯେତେବେଳେ ମୁଁ ହାରିଯାଏ ତାକୁ ଦେଖି ଖୁସି ହୁଅନ୍ତି, ବହୁତ ପ୍ରଶ୍ନ ମଧ୍ୟ କରନ୍ତି, କିନ୍ତୁ ମୁଁ ସେମାନଙ୍କୁ ଉତ୍ତର ଦେବାକୁ ଚାହେଁନି। ଏବେ ଉତ୍ତର ଦେବାର ସମୟ ବି ନୁହେଁ। ଏବେ ମୁଁ ଶାନ୍ତ ରହିକି କଠିନ ପରିଶ୍ରମ କରିବି ଆଉ ସଫଳତା ପାଇବି। ମୋ ସଫଳତା ହିଁ ସେମାନଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେବ।